ନିହାତି ରହିଲେ ଯେହେତୁ କରୋନା ମହାମାରୀର ଭୟ ରହିଛି ଏବଂ ନିୟମ ମଧ୍ୟ ସରକାର କରିଛନ୍ତି ତେଣୁକରି କେହି ଘରୁ ବାହାରକୁ ଆସିବେ ନାହିଁ ଏବଂ ସାମୂହିକ ଭାବରେ ହୋଲି ଖେଳ ହେବ ନାହିଁ କିନ୍ତୁ ଯେହେତୁ ପରମ୍ପରା ରହିଛି ପରମ୍ପରାକୁ ବଜାୟ ରଖିକି ସମସ୍ତେ ହୋଲି ଖେଳ ବ୍ୟସନ୍ତି ପ୍ରତିକା ନେବା ମ୍ୟାଡ଼ାମ୍ କ'ଣ କହିବା ପାଇଁ ଚାହିଁବେ ଆଜି ହୋଲି କିପରି ପାଳନ କରୁଛନ୍ତି କରୋନା କଟକଣା ଭିତରେ ଶୁଣନ୍ତୁ ଆମେ ସମସ୍ତେ ଗାଇଡ଼ଲାଇନ୍ ଫଲୋ ନିଶ୍ଚୟ କରୁଛୁ କିନ୍ତୁ କଥା ହେଉଛି କ'ଣ ଶକ୍ତି କ୍ଲବ ପ୍ରତିବର୍ଷ କରେ ଏବଂ ଏ ବର୍ଷ ବି କରିଆସୁଛି କରିବି ମଧ୍ୟ କିନ୍ତୁ ଜିନିଷ ହେଉଛି କ'ଣ ଏଇ ଯେଉଁ ପାଣ୍ଡାମିକରେ ଆମେ ସମସ୍ତେ ଘରୁ ବାହାରି ନଥିଲୁ ଆଜି ବି ଜଷ୍ଟ ଗୋଟେ ଫର୍ମାଲିଟିଜ୍ ଅଛି ସେ ବିଧିଟାକୁ ରକ୍ଷା କରିବା ପାଇଁ ଆମେ ଆସିଛୁ ଆଉ ଗୋଟେ ଜିନିଷ କହିବି ଏଠି ଆମର ଯେଉଁ ପାଳନ ହୁଏ ଫଙ୍କସନ୍ ତ ପ୍ରତିବର୍ଷ ବହୁତ ବଢ଼ିଆ ହୁଏ କିନ୍ତୁ ଗୋଟେ ଜିନିଷ ଏଠି ମହତ୍ଵ ରଖେ ଯେ ଭିନ୍ନତା ମଧ୍ୟରେ ଏକତା ସମସ୍ତେ ଆମେ ଅଲଗା ଅଲଗା ଅଛୁ କିନ୍ତୁ ଆଜି ଏଇଠି 10 ମିନିଟ୍ ପାଇଁ ହଉ ପଛେ କିନ୍ତୁ ଏକତ୍ରିତ ହେଇଛୁ ଛୋଟ ଛୁଆମାନଙ୍କୁ ତ ମନା କରାହେଇଛି ଆମେ ବି ଛୋଟ ଛୁଆଙ୍କୁ ସେମିତି ନେଇକି ଆସିନୁ ଆମେ ଜଷ୍ଟ ଟିକେ ଟିକେ ଗୁଲାଲ ଲଗେଇକି ଘରକୁ ପଳେଇବୁ ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି ଆମେ ଆଜି କ୍ଲବ୍କୁ ଆସିଛୁ ମାନେ ସବୁ ବର୍ଷ ଫଙ୍କସନ୍ ହୁଏ ଏଥର ତ ହେଇନି ଗାଇଡ଼ଲାଇନ୍ ଅନୁସାରେ ଆମେ ଟିକେ ଟିକେ ଲଗେଇକି ସମସ୍ତଙ୍କୁ ଏତେ ଦିନ ପରମ୍ପରା ତ ଭାଙ୍ଗି ପାରିବାନି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନିୟମ ଅନୁସାରେ ପାଳନ କରିକି ବି ଆମେ ଛୁଆଙ୍କ ସହିତ ଟିକେ ଆମେ ନିଜେ ମିଶିକି ଖେଳିକି ଆଜିର ଦିନଟାକୁ ଉପଭୋଗ କରିପାରିବା ହାପି ହୋଲି ଶକ୍ତି କ୍ଲବ ତରଫରୁ ସମସ୍ତଙ୍କୁ ଆମର ପ୍ରତିବର୍ଷ ଯେତେବେଳେ ହୋଲି ଖେଳ ହୁଏ କିନ୍ତୁ ଫଗୁରେ ହିଁ ଖେଳାଯାଏ ହୋଲି କିନ୍ତୁ ଶକ୍ତି କ୍ଲବ ଏ ବର୍ଷ ଅଳ୍ପ ଆଗ୍ରାରେ ହୋଲି ପାଳନ କରୁଛି ସମସ୍ତଙ୍କୁ ଏ ବର୍ଷ କରୋନା ଆଉ ଦ୍ୱିତୀୟବାର କରୋନା ଆସିଛି ସମସ୍ତଙ୍କୁ ଅନୁରୋଧ କରୁଛି ଏପତ୍ର ହୋଲିକୁ ନିଜ ନିଜ ଘରେ ପାଳନ କରିବା ପାଇଁ ଆଉ ନିଜର ବନ୍ଧୁବାନ୍ଧବଙ୍କ ସହିତ ମିଶିକି ପାଳନ କରିବା ପାଇଁ ରଙ୍ଗ ଲଗେଇକି ଦୂରତା ରଖିକି ଆମେ ହୋଲି ଖେଳୁଛୁ ଆଜ୍ଞା ତୁମେ ମଧ୍ୟ ଆଜି ହୋଲି ଖେଳିଛ ସକାଳୁ ସକାଳୁ ରଙ୍ଗ ଲାଗିଛି ହଁ କେମିତି ମନେଇଲ ଆମେ ଅଳ୍ପ ଟିକେ ଟିକେ ରଙ୍ଗ ଲଗେଇକି ସମସ୍ତଙ୍କୁ ଟିକେ ଟିକେ ଲଗେଇକି ହୋଲି ଖେଳିଲୁ ଆଜ୍ଞା